ଘଟଣା ଯେଉଁ ହେଇଛି ତା ଉପରେ ଏବେ ଯାଇଁ ଯାହା ଆମର ଇନକ୍ୱାରି ହେଇଛି ଜଣାପଡ଼ୁଛି, ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ ହେଉଛି ପ୍ଲସ୍ ଟୁ ସାଇନ୍ସ ଫାର୍ଷ୍ଟ ଇୟର୍ର ଷ୍ଟୁଡ଼େଣ୍ଟ, ଆଉ ଯେଉଁମାନେ ତାକୁ ଆଟାକ୍ କରିଛନ୍ତି ସେମାନେ ହେଉଛନ୍ତି ପ୍ଲସ୍ ଟୁ ଆର୍ଟ୍ସର ସେକେଣ୍ଡ ଇୟର୍ର ଷ୍ଟୁଡ଼େଣ୍ଟସ୍। ଏମାନଙ୍କର ଡିସିପ୍ଲିନ୍ ସମସ୍ତଙ୍କର ଅଲଗା ଅଲଗା ଅଛି, ସିଏ ଭିକ୍ଟିମ୍ ସାଇନ୍ସର ଅଛି, ଇଏ ଆର୍ଟ୍ସର ଅଛନ୍ତି। ଆଉ ଏମାନଙ୍କ ଭିତରେ ଏମାନେ ହଷ୍ଟେଲର୍ସ ନାହାନ୍ତି, ଏମାନେ ହଷ୍ଟେଲରେ ରହୁନାହାନ୍ତି। ତିନି ଦିନ ତଳେ ଇଏ ଯେଉଁ ଭିକ୍ଟିମ୍ ଯେଉଁ ଅଛି, ସେ ତା'ର ଜଣେ ଫିମେଲ୍ ଫ୍ରେଣ୍ଡ ସାଙ୍ଗରେ ଯେବେ ଯାଉଥିଲା କ୍ଲାସ୍କୁ, ଇଏ ଦୁଇ ଜଣ ସିନିୟର୍ ଆସିକି ତାକୁ ଏମିତି ତା ସାଙ୍ଗରେ ଯିବାକୁ ମନା କରିଛନ୍ତି, ଆଉ ତାକୁ କହିଛନ୍ତି କି ତୁମେ ଏହା ସାଙ୍ଗରେ ଯାଉନି, ଆଉ ଯାହା ତାଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି। ୟାକୁ ନେଇକି ଭିକ୍ଟିମ୍ ପ୍ଲସ୍ ଥ୍ରୀର କିଛି ଷ୍ଟୁଡ଼େଣ୍ଟସ୍ ଯାହାକୁ ସେ ଚିହ୍ନୁଥିଲା ସେମାନଙ୍କୁ ଯାଇକି କମ୍ପ୍ଲେନ୍ କହିଛି, ଆଉ ପ୍ଲସ୍ ଥ୍ରୀର ଷ୍ଟୁଡ଼େଣ୍ଟସ୍ ଯେବେ ୟାକୁ ଯେଉଁ ପ୍ଲସ୍ ଇଏ ସେକେଣ୍ଡ ଇୟର୍ ବାଲା ଷ୍ଟୁଡ଼େଣ୍ଟସ୍ ଅଛନ୍ତି ସେମାନଙ୍କୁ ମନା କରିଛନ୍ତି ତାଙ୍କୁ ଏମିତି ଅଟକାଇବାକୁ। ତ ସେହି ରାଗରେ ଏମାନେ ଆସିକି ଏମାନଙ୍କର ଝଗଡ଼ା ହେଇଛି, ଆଉ ଏମିତି ଏମାନେ କୌଣସି ପ୍ଲାଣ୍ଡ ହିସାବରେ ରାଗିଂ କରିବା ଭଳିଆ ଏବେ ଯାଇଁ କିଛି ଜଣାପଡ଼ୁନି। ଆଉ କେସ୍ ଆମେ ରେଜିଷ୍ଟର କରିଛୁ, ଇନ୍ଭେଷ୍ଟିଗେସନ୍ ଆମେ ଆରମ୍ଭ କରିଦେଇଛୁ। ଇମିଡ଼ିଏଟଲି ଯାହା ପୁରା ଷ୍ଟୋରି ଅଛି ଜଣାପଡ଼ିବ, ତା ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ନାଇଁ, ଏବେ ଜଷ୍ଟ କେସ୍ ଗୋଟେ ମାନେ ଇନଫର୍ମେସନ୍ ଆମ ସାମ୍ନାକୁ ଆସିଛି, ଆଉ ଫର୍ଦର ସେ ଯେଉଁ ବି ଷ୍ଟୋରି ଅଛି ତାକୁ ଆମେ ଆହୁରି ଇନଭେଷ୍ଟିଗେସନ୍ କରୁଛୁ। ଯେଉଁ ଭିକ୍ଟିମ୍କୁ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି, ଆଉ ଫର୍ଦର ଇନଭେଷ୍ଟିଗେସନ୍ କରାଯିବ।